ମାର୍ଚ୍ଚ ବସନ୍ତର ଆଗମନରେ ରଙ୍ଗୀନ ଧରା, ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଗାଁରୁ ସହର, ଗାଁ ଗାଁରେ ଜମିଛି ଦୋଳ ମିଳନ, ରଙ୍ଗ ଅବିରରେ ହୋଲି ଖେଳୁଛନ୍ତି ଦୋଳଗୋବିନ୍ଦ, ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବାବେଳେ ଦୋଳବେଦୀରେ ଅନୁଷ୍ଠିତ ହୋଇଛି ଦୋଳଗୋବିନ୍ଦ, ଗୁଦେବୀ ଓ ଶ୍ରୀଦେବୀଙ୍କ ଭୋଗ ଖେଳ। ବ୍ରହ୍ମାନନ୍ଦ ଦେବାନନ୍ଦ ଭୁବନ ଆନନ୍ଦ ଦୋଳରେ ବିଜେ କରିଛନ୍ତି ସ୍ୱୟଂ ସାକ୍ଷାତ ଦୋଳ ଗୋବିନ୍ଦ, କାଳିଆ ଶାନ୍ତ ଆଜ୍ଞାମାଳ ଦେଇଛନ୍ତି। ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସାଥିରେ ଧରି ମନ୍ଦିର ପରିକ୍ରମା କରି ଦୋଳବେଦୀ ଉପରେ ବିରାଜମାନ କରିବେ। ଦୋଳାୟାମ ଚ ଦୋଳ ଗୋବିନ୍ଦ, ବହୁତ ସୁନ୍ଦର ଲଗ ରହା, ବହୁତ ଅଚ୍ଛା ଲଗ ରହା ହେ, ବହୁତ ଆନନ୍ଦ ଆ ରହା ହେ, ଲଗତା ହେ କି ବିଲକୁଲ ଭଗବାନ କୁ ଗଲେ ସେ ବିଲକୁଲ ଲିପ୍ତା ଲେ, ଅଚ୍ଛା ସେ ଖୁବ ଖେଲନେ ଘୋଲି ଭଗବାନ କେ ସାଥ। କେବଳ ପୁରୀ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଝୁଲଣ ମଣ୍ଡପରେ ଦୋଳିରେ ଝୁଲିବା ପରେ ସୁସଜ୍ଜିତ ବିମାନରେ ବିଜେ କରିଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଐତିହାସିକ ସହର କଟକରେ 80 ଉର୍ଦ୍ଧ୍ୱ ବିମାନ ସଜେଇ ହୋଇ ଦୋଳମୁଣ୍ଡାଇ ରଥ ପଡ଼ିଆରୁ ବାହାରି ସହର ପରିକ୍ରମା କରି ବାସ୍ତରୀ ମଠରେ ପହଞ୍ଚିଥିଲା। ଏହାପରେ ସବୁ ସାହିର ବିମାନ ଏକାଠି ହୋଇ ବାହାରିଥିଲେ ମେଳନ ପଡ଼ିଆକୁ। ନାଚ ଗୀତର ତାଳେ ତାଳେ ଶ୍ରୀଜୀଉମାନଙ୍କୁ ପୁରା ନଗର ପରିକ୍ରମା କରାଯାଇଥିଲା। ସାଲେପୁର କିଷ୍ଣାପୁର ଚଟେଶ୍ୱର ମେଳନ ପଡ଼ିଆ ବି ଉତ୍ସବ ମୁଖର, ପାଟନାଗଡ଼ରେ ଦୋଳମେଳନର ନିଆରା ଉତ୍ସବ ଦେଖିବାକୁ ମିଳିଥିଲା। ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ ମଧ୍ୟ ବେଶ ଧୁମ୍ଧାମରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। 8ଟାରେ ଆମେ ଗାଦୀ ବାହାର କଲୁ, ପୁରୁଣ ସାନ ମଠ, ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସିଲୁ। ଆସିଲା ପରେ 20 ଘର ଭୋଗ ଖାଇଲୁ, ବାଜା ବାଣ ନାହିଁ, ବାଜା ବାଜିଲା, ଘଣ୍ଟ 10 ଖଣ୍ଡ ଘଣ୍ଟ ବାଜିଲା, ବହୁତ ଚମତ୍କାର ବି ଏଠି ହୁଏ, ଭକ୍ତମାନେ ବହୁତ ରାତି ସାରା ବି ଲୋକ ହୁଅନ୍ତି, ଆମେ ରାତିରେ ତ ଆସିପାରିଲୁନି, ସକାଳ ସକାଳ ଆସିଛୁ, ଭଗବାନଙ୍କ ଦର୍ଶନ ବି କଲୁ। ଦୋଳ ପୂର୍ଣ୍ଣିମା ପରେ ବୁଧବାର ହୋଲି, ରଙ୍ଗର ପର୍ବ ହୋଲିକୁ ଶାନ୍ତି ଶୃଙ୍ଖଳା ସହ ପାଳିବାକୁ ଟ୍ୱିନ୍ ସିଟିରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିବାର ସହ ହର୍ବାଲ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ପୋଲିସ। ଦ୍ୱୈତ ନଗରୀରେ ଶାନ୍ତି ଶୃଙ୍ଖଳା ସହିତ ହୋଲି କେମିତି ଖେଳିବ, ଏଥିପାଇଁ ପାଟ୍ରୋଲିଂ ଜୋରଦାର କରାଯାଇଛି। ଉଭୟ ସହରରେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବୁଲାରେ ହୋଲି ପାଇଁ ନୋ ବା ଜୋନ୍ ଘୋଷଣା କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୁଲାର ଝଙ୍କରାଣୀ ମନ୍ଦିର, 18,000 ସାଇଫୋନ, ହୀରାକୁଦ ଡାଇକ ଅଞ୍ଚଳ, 0 ପଏଣ୍ଟ ଓ ପାୱାର ଚ୍ୟାନେଲ ଲାଗିଛି କଟକଣା। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷ, ବୁଲାରୁ ଜ୍ୟୋତିନନ୍ଦ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ।